ଆଜି ମୁଁ କହିବି, ଦୁନିଆରେ ସବୁଠୁ ଭୟଙ୍କର ବ୍ୟକ୍ତି କିଏ? ଆପଣମାନେ କହିଲେ ଦେଖିବା, ଦୁନିଆରେ ସବୁଠୁ ଭୟଙ୍କର ବ୍ୟକ୍ତି କିଏ? କେତେବେଳେ ଆମେ କୌଣସି ବ୍ୟକ୍ତିକୁ ଭୟ କରିବା ଆରମ୍ଭ କରିବା ବା ସବୁ ସେ ବ୍ୟକ୍ତି ଆମ ପାଇଁ ଖରାପ ହେଇଥାଏ? ଯେଉଁ ବ୍ୟକ୍ତି ଅନ୍ୟର କଥା ଆପଣଙ୍କ ଆଗରେ ଗପିଥାଏ ନା, ସେ ବ୍ୟକ୍ତିଠୁ ଖରାପ ଦୁନିଆରେ କେହି ନଥାନ୍ତି ସାଙ୍ଗମାନେ। ସେ ବ୍ୟକ୍ତି ହିଁ ସବୁଠୁ ଖରାପ ବ୍ୟକ୍ତି। ଭାବୁଥିବେ ମୁଁ କାହିଁକି ଏମିତି କହିଲି। ଯଦି ସେ ବ୍ୟକ୍ତି କାହା ବିରୁଦ୍ଧରେ ଆପଣଙ୍କ ଆଗରେ କହୁଛି, ଆପଣଙ୍କ ବିରୁଦ୍ଧରେ ଅନ୍ୟ କାହା ଆଗରେ ନ କହୁଥିବ, ତାର ମାନେ କ'ଣ ଅଛି? ତ ସେଇଭଳି ବ୍ୟକ୍ତିକୁ ଆମେ କେମିତି ବିଶ୍ୱାସ କରିବା ସାଙ୍ଗମାନେ? କଥା କହୁ କହୁ ବହୁତ କିଛି ଆମେ କହିଦେଇଥାନ୍ତି। ଆଉ ଯଦି ସେ କଥା ଛଳର କଥା ସେ ତାକୁ ଛଅକୁ ନ କରି ଆଉ କାହା ପାଖରେ ଗପି ଦିଏ ନା, ସବୁ କିଛି ସରିଯିବ ସାଙ୍ଗମାନେ। କଥା ଆମର, ବିଚାର ଆପଣଙ୍କର।